ବୋହୂଟି ଶାଶୁ ଉପରେ ବାରମ୍ବାର ଦୋଷାରୋପ କରୁଛି ଆଉ ବୋହୂକୁ ବାରମ୍ବାର ପୁଅଟି ବୁଝାଇବାକୁ ଚେଷ୍ଟା କରୁଛି ଯେ ତୁମେ ନିଜ ଅକ୍ତିଆର ଭିତରେ ରହିବାକୁ ଚେଷ୍ଟା କର। କିନ୍ତୁ ବୋହୂ ଜଣକ ପୁଅର କଥାକୁ ଜମା ବି ମାନୁନାହିଁ। ସେ ବହୁତ ଉତ୍ତ୍ୟକ୍ତ ହୋଇ କହୁଛି ଯେ ମୋର ସୁନା ଅଳଙ୍କାର ମୁଁ ଏଇ ଚୌକି ଉପରେ ରଖିଥିଲି ଆଉ ସେ ଅଳଙ୍କାର ସବୁ ମୋତେ ମିଳୁନାହିଁ। ପୁଅକୁ ବୋହୂ କହୁଛି, ଆମ ଘର ଭିତରକୁ ଆଉ ତ କେହି ମଣିଷ ଆସୁନାହାନ୍ତି, ମୁଁ ନିଶ୍ଚିନ୍ତ ଏ ଅଳଙ୍କାର ସବୁକୁ ତୁମ ମା ହିଁ ନେଇଛନ୍ତି। ଏ କଥା ଶୁଣିବା ପରେ ପୁଅଟି ବହୁତ ରାଗିଯାଇ ବୋହୂକୁ ଥାପଡ଼ଟିଏ ମାରିଲା। ବିବାହ ବହୁତ କମ୍ ସମୟ ହେବ ହୋଇଥାଏ। ବୋହୂଟି ମାଡ଼ ଖାଇବା ପରେ ଭୀଷଣ ରାଗିଯାଇ ଘର ଛାଡ଼ି ଚାଲିଯିବାକୁ ନିଷ୍ପତ୍ତି ନେଲା। ଆଉ ଯିବା ସଙ୍ଗେ ସଙ୍ଗେ ପୁଅଟିକି ଗୋଟିଏ ପ୍ରଶ୍ନ ପଚାରିଲା କି ତୁମକୁ ତୁମ ମା ଉପରେ ଏତେ ଭରସା କାହିଁକି, ଯୋଉଟା ମୋ ଉପରେ ନାହିଁ? ତାପରେ ପୁଅଟି ଯେଉଁ ଜବାବ ଦେଲା, ତାହା ଶୁଣିବା କଥା। ସେ କଥାକୁ ଶୁଣି କବାଟ ପାଖରେ ଠିଆ ହୋଇଥିବା ମା ଆଖିରେ ଲୁହ ଆସିଗଲା। ପୁଅ ବୋହୂକୁ କହୁଛି, ଯେତେବେଳେ ସେ ଛୋଟ ପିଲା ଥିଲା, ତା ବାପା ମରିଯାଇଥିଲା। ମା ଭିକ ଦୁଃଖ ମାଗି ଯାହା ଆଣେ, ସେଥିରେ ମାତ୍ର ଥରୁଟିଏ ପେଟର ଭୋକ ମେଣ୍ଟିବା ବଡ଼ କଷ୍ଟକର। ମା ଯେତିକି ଆଣିଥାଏ, ସବୁତକ ଖାଦ୍ୟ ପୁଅକୁ ଦେଇ ନିଜେ କହିବାକୁ ଲାଗେ, ମୋ ପାଇଁ ମୁଁ ଲୁଚେଇ ରଖିଛି ପୁଅ, ତୁ ଖାଇଦେ। ନିଜେ ଖାଇଥିବା ଖାଦ୍ୟରୁ ଅଧା ଖାଇବା ପରେ ପୁଅଟି କୁହେ, ମା, ମୋ ପେଟ ପୁରିଗଲା, ଏସବୁ ତୁ ଖାଇନେ। ପୁଅଟି ବି ଜାଣି ଯାଇଥିଲା ଯେ ମୋ ମା ମିଛ କହୁଛି ବୋଲି। ସେହି ଅଇଁଠା ଖାଦ୍ୟ ଖାଇ ଯିଏ ମୋତେ ମଣିଷ କରିଛି, ଆଜି ମୁଁ ତାକୁ ଭୁଲ ବୁଝିବି ବା ଦୋଷ ଦେବି କାହିଁକି? ଆଜି ମୁଁ ରୋଜଗାରକ୍ଷମ ବୋଲି ମୋ ପାଇଁ ସେ କେତେ ବଳିଦାନ ଦେଇଛି ନିଜ ଜୀବନରେ। ଯେଉଁ ବୟସରେ ସେ ସୁନା ଅଳଙ୍କାର ପିନ୍ଧିବା କଥା, ସେ ବୟସରେ ମୋ ପାଇଁ ସେ ସବୁ ତ୍ୟାଗ କରିଦେଇଥିଲା। ଆଉ ଆଜି ବୟସର ଅପରାହ୍ନରେ ସେ ଚୋରି କରି କି ଲାଭ ପାଇବ? ଏସବୁ ଅସମ୍ଭବ କଥା। କାହିଁକି ନା ତୁମେ ଏଇ କେତୋଟି ମାସ ହେବ ଆସିଛ, କିନ୍ତୁ ମୁଁ ମୋ ମାକୁ ଗତ 30 ବର୍ଷ ହେଲାଣି ଦେଖି ଆସୁଛି। ପୁଅର ଏମିତି କଥା ଶୁଣିବା ପରେ ମା ଆଖିରେ ଲୁହ ଆସିଗଲା। ଏଥିମଧ୍ୟରେ ମା ବିଚଳିତ ହୋଇ ଭାବୁଥାଏ, ଏଠି କିଏ କାହାର ଋଣ ସୁଝୁଛି? ଅଧା ପେଟ ଖାଇଥିବା ପୁଅ ନା ଅଇଁଠା ଖାଇଥିବା ମା? ଦର୍ଶକ ବନ୍ଧୁ, ଏ ବାର୍ତ୍ତାଳାପରେ କୁହାଯାଇଥିବା ଭଳି ପୁଅ ହେବାକୁ ଆପଣ ଚେଷ୍ଟା କରନ୍ତୁ, କାହିଁକି ନା ମାର ଋଣ କେହି କେବେ ବି ସୁଝି ପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଯଦି ଆମ ବାର୍ତ୍ତାଟି ଆପଣମାନଙ୍କୁ ଭଲ ଲାଗିଥାଏ, ଯଦି ଆପଣଙ୍କ ମନକୁ ଛୁଇଁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।